ବିବାହ ପାଇଁ ଯବାନ ହେଲେ ଏୟାରଲିଫ୍ଟ ତୁଷାରପାତ ପାଇଁ ଆସିପାରୁନଥିଲେ ଘରେ ପହଞ୍ଚାଇବାକୁ ସ୍ୱତନ୍ତ୍ର ଏୟାରଲିଫ୍ଟ ଯବାନଙ୍କ ସହ ପରିବାର ଖୁସି ବିବାହ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବିବାହ କାମ ସୁରୁଖୁରୁରେ ହୋଇଯାଉ ବୋଲି ସମସ୍ତେ ଚାହାନ୍ତି ବର କନ୍ୟା ପାଇଁ ଏହି ଦିନ ଖାସ ବିବାହରେ ବରକୁ ଘରେ ପହଞ୍ଚାଇବା ପାଇଁ ହୋଇଛି ଏୟାରଲିଫ୍ଟ ଘଟଣାଟି ଢେଙ୍କାନାଳ ଭୁବନ ଆଦିପୁରା ଗାଁର ଏହି ଗାଁର ନାରାୟଣ ବେହେରାଙ୍କୁ ବିବାହ ପାଇଁ ଏୟାରଲିଫ୍ଟ କରାଯାଇଛି ଘରର ଏକମାତ୍ର ଯବାନ ପୁଅର ବିବାହ ପାଇଁ ସରିଥିଲା ପ୍ରସ୍ତୁତି ବଣ୍ଡା ସରିଥିଲା ନିମନ୍ତ୍ରଣ କାର୍ଡ ସାଜସଜ୍ଜା ମଧ୍ୟ ସରିଥିଲା କିନ୍ତୁ ବିବାହ ବେଳକୁ ନାରାୟଣ ଆସିପାରିଲେ ନାହିଁ ତେଣୁ ଉଭୟ ପକ୍ଷଙ୍କ ନିଷ୍ପତ୍ତିରେ ବିବାହ ତାରିଖ ଘୁଞ୍ଚାଇ ଦିଆଯାଇଥିଲା ପରିଶେଷରେ ଭାରତୀୟ ସୈନ୍ୟ ବିଭାଗ ଜମ୍ମୁ ଓ କାଶ୍ମୀର ନିୟନ୍ତ୍ରଣ ରେଖାରୁ ନାରାୟଣଙ୍କୁ ଏୟାରଲିଫ୍ଟ ଯୋଗେ ଘରକୁ ପଠାଇଛନ୍ତି ଆମର ବାହାଘର ପାଇଁ ଫାଷ୍ଟ ଘରକୁ ଦିଆଗଲା ଫଟୋ ପ୍ରମାଣପତ୍ର ଦିଆଯାଇଥିଲା ଯେହେତୁ ତୁଷାରପାତ ଥିଲା ଆମେ ଆସିପାରୁନଥିଲୁ ଶେଷ ସମୟରେ ଯେହେତୁ 26 ତାରିଖ ହୋଇଗଲା ଲାଷ୍ଟ ସମୟରେ ବି ଆସିପାରିଲୁନୁ ସେଠୁ ଆମର ଉପର ଯିଏ ଆଇଜି ସାହେବ ଥିଲେ ସିଓ ସାହେବ ସମସ୍ତଙ୍କ ସହାୟତାରେ ହିଁ ମୋତେ ଏୟାରଲିଫ୍ଟ କରାଯାଇଥିଲା ଏୟାରଲିଫ୍ଟ କରାଇକି ଘରକୁ ମୋତେ ପଠାଗଲା 27 ତାରିଖରେ ବାହାଘର 28 ତାରିଖରେ ବାହାଘର ଥିଲା ଯେହେତୁ ମୁଁ ଆସି ନପାରିଲି 26 ତାରିଖରେ ଲାଷ୍ଟ ମୁଁ ଆସିଲି ଏବେ ମୋର 2 ତାରିଖରେ ବାହାଘର ସ୍ଥିର ହୋଇଛି 4 ବର୍ଷ ହେବ ନାରାୟଣ ସୀମା ସୁରକ୍ଷା ବଳରେ ଯୋଗ ଦେଇ ଜମ୍ମୁ ଓ କାଶ୍ମୀର ନିୟନ୍ତ୍ରଣ ରେଖାରେ ଯବାନ ଭାବେ ନିୟୋଜିତ ଅଛନ୍ତି ନାରାୟଣଙ୍କ ବାହାଘର ଏପ୍ରିଲ ମାସ 28 ତାରିଖରେ ସ୍ଥିର କରାଯାଇଥିଲା ସେଥିପାଇଁ ପରିବାର ପକ୍ଷରୁ ସୀମା ସୁରକ୍ଷା ବଳର କେନ୍ଦ୍ରୀୟ କାର୍ଯ୍ୟାଳୟକୁ ପଠାଇ ଦେଇଥିଲେ ପୁଅର ଛୁଟି ମାସେ ପୂର୍ବରୁ ଆମେ ଛୁଟି ଆବେଦନ କରିଥିଲୁ କାର୍ଡ଼ ମଧ୍ୟ ପଠାଇଥିଲୁ କିନ୍ତୁ ସେଠି ଅଧିକ ବରଫ ବର୍ଷା ଯୋଗୁଁ ପୁଅର ଛୁଟି ପୁଅ ଆସିପାରିଲାନି ପୁଅ ଆସିପାରିଲାନି ଯେହେତୁ ଆମେ ଫେରେ ଅଫିସରକୁ ଫେରେ ଆଉ ଥରେ ନିବେଦନ କଲୁ ନିବେଦନ କରିବା ପାଇଁ ଅଫିସର ଘରକୁ ଫୋନ୍ କଲେ ବୁଝିଲେ ଡିଟେଲ ଖାତା 2 ତାରିଖରେ ବାହାଘର ଘୁଞ୍ଚା ହୋଇଥିଲା ମୋ ଭାଇର ବାହାଘର 28 ତାରିଖରେ ଠିକ୍ ହୋଇଥିଲା ବରଫ ଯୋଗୁଁ ଭାଇ ଆସିପାରିନଥିଲା ଛୁଟି ମିଳିଥିଲେ ବି ଆସିପାରିନଥିଲା ବରଫ ରାସ୍ତାରେ ଫିଟ୍ ନଥିବାରୁ ତେଣୁ ଆମେ ବାହାଘର 2 ତାରିଖ ଘୁଞ୍ଚାଇଛୁ ଆଉ ଭାଇର ଏୟାରଲିଫ୍ଟ କରି ଭାଇ କଣା ଯାଇଛି ତେବେ ନିୟନ୍ତ୍ରଣ ରେଖାରେ ପ୍ରବଳ ତୁଷାରପାତ ଯୋଗୁଁ ନାରାୟଣ ନିର୍ଦ୍ଧାରିତ ବିବାହ କାର୍ଯ୍ୟ ପୂର୍ବରୁ ଘରକୁ ଆସିପାରିନଥିଲେ ଯାହାଫଳରେ କି ବିବାହ ମଇ ମାସ 2 ତାରିଖକୁ ଧାର୍ଯ୍ୟ କରାଯାଇଥିଲା ତେବେ ଭାରତୀୟ ସୈନ୍ୟ ବିଭାଗ ନାରାୟଣଙ୍କୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଶ୍ରୀନଗର ଅଣାଯାଇ ଘରକୁ ପଠାଇ ଦେଇଛନ୍ତି ତେବେ ନାରାୟଣ ଏପ୍ରିଲ 29 ତାରିଖରେ ଘର ପହଞ୍ଚିଛନ୍ତି ଭୁବନରୁ ଉଦୟ କୁମାର ପ୍ରଧାନଙ୍କ ରିପୋର୍ଟ ପ୍ରମେୟ ନ୍ୟୁଜ୍ 7.com